ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ ନୂଆ ଶୈଳୀରେ ପଣସ କଠା ମୁଗ ଡାଲମା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ମୁଗ ଆଉ ପଣସ କଠା ଡାଲମା ପାଇଁ ଏଠି ମୁଁ ନେଇଛି କିଛି ପରିବା। ତ ପରିବାରେ ମୁଁ କିଛି ନେଇଛି ବୋଇତାଳୁ, ଆଳୁ ଆଉ କିଛି ପଣସ କଠା। ତ ଦେଖନ୍ତୁ, ଏଇଠି ପଣସ କଠାକୁ ମୁଁ ମୋଟା ମୋଟା କରିକି କାଟିଛି। ତ ଯେଉଁ ବି ପରିବା ନେବେ ନା, ଏଇଠି ଟିକେ ମୋଟା ମୋଟା ସାଇଜ୍ର କାଟିକି ନେବେ, ଯାହାଫଳରେ କି ଆମର ଡାଲମାରେ ସେଇଟା ଘାଣ୍ଟି ହେବନି ଆଉ ବହୁତ ବଢ଼ିଆ ଭାବରେ ସିଝିପାରିବ। ତା ଛଡ଼ା ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ମୁଗ ଜାଇ, ଯେଉଁଟାକି କଞ୍ଚା ଅଛି। ତ ମୁଁ ତାକୁ ଧୋଇକି ଆଣିବି। ତ ପ୍ରଥମେ ଆମେ ଗ୍ୟାସ୍ରେ ବସେଇଦେବା ଗୋଟେ ପ୍ରେସର୍ କୁକର୍। ତ ଏଇ ପ୍ରେସର୍ କୁକର୍ରେ ହିଁ ଆଜିର ଡାଲମା ମୁଁ ବନେଇବି। ତ ଦେଖନ୍ତୁ, ଏଇଠି ମୋର ପ୍ରେସର୍ କୁକର୍ଟି ଗରମ ହେଇଗଲାଣି। ତ ଏଇଠି ମୁଁ ଦେଇଦେଇଛି କିଛି ରିଫାଇନ୍ ତେଲ। ତ ତେଲ ଗରମ ହେଲା ପରେ ଆମେ ଏଇଠି ଦେଇଦେବା ଦୁଇଟି ତେଜପତ୍ର। ତ ତାପରେ ଆମେ କାଟିକି ରଖିଥିବା, ପ୍ରଥମେ ଆମେ ଦେଇଦେବା ଆମର ପଣସ କଠା ଆଉ ଆଳୁ। ଏଇ ଦୁଇଟି ପରିବାକୁ ଆମେ ଟିକେ ସମୟ ପର୍ଯ୍ୟନ୍ତ ତେଲରେ ଭାଜି ନେବା। ତ ଭାଜିବା ପାଇଁ ଏଇଠି ମୁଁ ଦେଇଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ। ତ ଏଇ ଲୁଣ ଆଉ ହଳଦୀ ଦେଇକି ଆମେ ପ୍ରଥମେ ଏଇ ପଣସ କଠା ଆଉ ଆଳୁକୁ ଭାଜି ନେବା। ତ ଟିକିଏ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଭାଜିଲା ପରେ ଏଇଠି ଦେଖନ୍ତୁ, ମୋର ଟିକେ ଟିକେ ଲାଲ ହେଇଗଲାଣି। ତ ମଝିରେ ମଝିରେ ଆମେ ବନ୍ଦ କରିଦେଉଥିବା ଆଉ ଟିକେ ଟିକେ ଭାଜି ନେଉଥିବା। ଦେଖନ୍ତୁ, ଏଇଠି ଧୀରେ ଧୀରେ ତଳେ ସେଇଟା ଟିକେ ଟିକେ ଲାଗି ଆସିଲାଣି ବା ଭଜାଟି ତାମାନେ ଆମର ପାଣି ଶୁଖିଲା ହେଇଗଲାଣି। ତ ଏଇଠି ଆମେ ଧୋଇକି ରଖିଥିବା ମୁଗ ଜାଇକୁ ଦେଇଦେବା। ମୁଗ ଜାଇ ଦେଲା ପରେ ମଧ୍ୟ ଆମେ ତାକୁ ଟିକେ ଭାଜିବା, କାହିଁକିନା ଆମେ ଏଇଠି ମୁଗ ଜାଇଟା କଞ୍ଚା ନେଇଛନ୍ତି। ତ ତା'ର ସେଟା ଟିକେ କଞ୍ଚା ଲାଗିବ। ତ ଟିକେ ଭାଜିଦେଲେ ନା ତା'ର ବାସ୍ନା ବହୁତ ବଢ଼ିଆ ଆସିବ ଆଉ ମୁଗ ଜାଇ ଡାଲମା ଖାଇବା ପାଇଁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଏମିତି ଆମେ ଟିକେ ଟିକେ ଛାଡ଼ିଦେବା, ଏମିତି ହିଁ ଭାଜି ନେବା। ଆମର ପଣସ କଠା ଭାଜି ହେବା ସହିତ ଆମର ମୁଗ ଡାଲିଟି ମଧ୍ୟ ଭଲ ଭାବରେ ଭାଜି ହେଇଯିବ। ତ ଦେଖନ୍ତୁ, ଆମର ଧୀରେ ଧୀରେ ମୁଗ ଡାଲି ସବୁ ପାଣି ଶୁଖିଲା ହେଇଗଲାଣି। ତ ଭଲ ଭାବରେ ଏଇଟା ଭାଜି ହେଇଗଲାଣି। ତ ଏଇଠି ଆମେ ଦେଇଦେବା ପାଣି। ପାଣି ଏଇଠି ଆମେ ଦେଖିକି ଦେବା, ଯେମିତିକି ସବୁ ପରିବା ଭଲ ଭାବରେ ଉପରକୁ ପାଣି ଦିଶୁଥିବ ମାତ୍ର ପରିବା ବୁଡ଼ିକି ରହୁଥିବ, ସେମିତି ହିଁ ଆମେ ପାଣି ଦେବା। ନହେଲେ ଏଇଟା ଆମର ମୁଗ ଜାଇ ଫିଟିଲା ପରେ ସେଇଟା ଟିକେ ବହଳିଆ ହେଇଯିବ। ତ ଲାଷ୍ଟରେ ଏଇଠି ଆମେ ଦେଇଦେବା କାଟିକି ରଖିଥିବା ବୋଇତାଳୁ। ତ ବୋଇତାଳୁ ଦେଲା ପରେ ଆମେ ତାକୁ ଟିକେ ଏପଟ ସେପଟ କରିନେବା। ତାପରେ ଆମେ ପ୍ରେସର୍ କୁକର୍ର ଢାଙ୍କଣା ବନ୍ଦ କରିଦେବା। ବନ୍ଦ କଲା ପରେ ଆମେ ଏଇଠି ଗୋଟେ ସିଟି, ହାଇ ଫ୍ଲେମ୍ରେ ଗୋଟିଏ ମାତ୍ର ସିଟି ଦେବା। ତ ବେଶୀ ଦେବାନି, ନହେଲେ ଆମର ପରିବା ବେଶୀ ସିଝିଗଲେ ଡାଲମା ଖାଇବା ପାଇଁ ଭଲ ଲାଗିବନି। ତ ଗୋଟେ ସିଟି ମୋର ଦେଲା ପରେ ମୁଁ ତାକୁ ଥଣ୍ଡା କରିନେଇଥିଲି। ଏବେ ଆମର ଦେଖନ୍ତୁ, ପ୍ରେସର୍ କୁକର୍ ବାହାରି ଯାଇଛି, ତ ବାମ୍ଫ ଆସୁଛି। ତ ଦେଖନ୍ତୁ, ଆମର ପରିବା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏଇଟା ଗରମ ଅଛି, ତ ମୁଁ ଆପଣଙ୍କୁ ଭଲସେ ଦେଖାଇ ପାରୁନି। ତ ଆପଣ ବୋଇତାଳୁ ଦେଖିକି ଜାଣିପାରୁଥିବେ, ଏଇଟା ଆମର ବହୁତ ବଢ଼ିଆ ଭାବରେ ସିଝିଛି। ମୁଁ ଆପଣଙ୍କୁ ମୁଗ ଜାଇ ଦେଖାଉଛି। ତ ମୁଗ ଡାଲିଟା ଦେଖନ୍ତୁ, ଗୋଟା ଗୋଟା ଅଛି, ମାତ୍ର ହାତରେ ଦେଖନ୍ତୁ ଏମିତି କରିବା ଫଳରେ ଏଇଟା ପୁରା ବାଟିଲା ପରି ହେଇଯାଉଛି। ତା ମାନେ ଆମର ମୁଗ ଡାଲି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏତିକି ହିଁ ସିଝେଇବେ, ଡାଲମା ଖାଇବା ପାଇଁ ଭଲ ଲାଗିବ। ତାପରେ ଆମେ ଏଥିପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ଏଇଠି ଦେଖନ୍ତୁ, ଆମେ ବସେଇଥିଲି ମୁଁ ଗୋଟେ କରେଇ। ତ କରେଇ ବହୁତ ବଢ଼ିଆ ଭାବରେ ଗରମ ହେଲା ପରେ ମୁଁ ସେଇଠି ଦେଇ ଦେଇଥିଲି ସୋରିଷ ତେଲ। ତେଲ ଗରମ ହେଲା ପରେ ଏଇଠି ମୁଁ ପଞ୍ଚ ଫୁଟଣ ଦେଲି। ପଞ୍ଚ ଫୁଟଣ ଫୁଟିଲା ପରେ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ତାକୁ କାଟିକି ରଖିଥିଲି, ତ ଏଇଠି ମୁଁ ଦେଇଦେଇଛି। ତାପରେ ଏଇ ପିଆଜକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏହାର କଲର୍ ଚେଞ୍ଜ ହେବା ସହିତ ଏଇଟା ସଫ୍ଟ ହେଇଯିବ। ତ ଦେଖନ୍ତୁ, ଧୀରେ ଧୀରେ ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି, ତ ଆଗ ଅପେକ୍ଷା ଏଇଟା ସଫ୍ଟ ହେଇଗଲାଣି। ତ ଏଥିରେ ଆମେ ଏବେ ଦେଇଦେବା କିଛି ଅଦା ଆଉ ରସୁଣର ଛେଚା। ତ ଅଦା ରସୁଣର ଛେଚା ଦେଲେ ଏଇଟା ବହୁତ ବଢ଼ିଆ ଲାଗେ ଡାଲମାରେ। ଏଇଟା ନିଶ୍ଚିତ ଭାବରେ ଦେବେ, ବହୁତ ବଢ଼ିଆ ଲାଗିବ। ତ ସବୁ ଜିନିଷ ଦେଲା ପରେ ଆମେ ଟିକେ ସମୟ ପର୍ଯ୍ୟନ୍ତ ଏଇଠି ଲୋ କରିକି ଗ୍ୟାସ୍ର ଫ୍ଲେମ୍କୁ ଆମେ ଭାଜି ନେବା। ତାପରେ ଏଇଠି ମୁଁ ଦେଇଦେଇଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଦେଲା ପରେ ଆମେ ତାକୁ ଟିକେ ସମୟ ପର୍ଯ୍ୟନ୍ତ ଏମିତି ଭାଜି ନେବା, ଯେମିତିକି ଭଲ ଭାବରେ ଆମର ପିଆଜ ସାଙ୍ଗରେ ଲଙ୍କା ହଳଦୀ ଗୁଣ୍ଡ ବହୁତ ବଢ଼ିଆ ଭାବରେ ଭାଜି ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତ ସେଇଟାକୁ ଦେଇଦେଇଛି। ତାକୁ ଆମେ ଟିକେ ସମୟ ପର୍ଯ୍ୟନ୍ତ ଏମିତି ଭାଜିବା। ଯେହେତୁ ଆମେ ଟମାଟୋ ଦେଇଛନ୍ତି, ସେଇଟା ଜଲ୍ଦି ସିଝିବା ପାଇଁ ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଇଛି। ତ ଆପଣ ଟମାଟୋ ଦେଖିକି ଅଳ୍ପ ଟିକେ ଲୁଣ ଦେବେ, ଯାହାଫଳରେ କି ଟମାଟୋ ଆମର ବହୁତ ବଢ଼ିଆ ଭାବରେ ସିଝିପାରିବ। ତ ତାପରେ ଆମେ ତାକୁ ଖଡ଼ିକା ସାହାଯ୍ୟରେ ଟିକେ ଏମିତି ଆଉ ତାକୁ ଦବେଇ ଦେବା ବା ଚାପି ଚାପି ଦେବା, ଯାହାଫଳରେ କି ଆମର ଟମାଟୋଟା ଭଲ ଭାବରେ ମସଲା ସହିତ ମିଶିପାରିବ। ତାପରେ ଏଇଠି ମୁଁ ଦେଇଦେଇଛି କିଛି କସୁରୀ ମେଥି। କସୁରୀ ମେଥି ପତ୍ର ଦେଲେ ନା ୟାର ବାସ୍ନା ବହୁତ ବଢ଼ିଆ ଆସେ ଡାଲମାରେ, ଦେବା ପାଇଁ ଚେଷ୍ଟା କରିବେ। ତ ଏଇ ସବୁ ଜିନିଷ ଦେଲା ପରେ ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରିନେବା ବା ଭାଜି ନେବା। ଏଇଠି ଦେଖନ୍ତୁ, ମୋର ମସଲାଟି ପ୍ରସ୍ତୁତ ହେଇଗଲାଣି ବା ଫୁଟଣଟି ପ୍ରସ୍ତୁତ ହେଇଗଲାଣି। ତାପରେ ଆମେ ସିଝେଇକି ରଖିଥିବା ଡାଲମାକୁ ଏଇଠି ଦେଇଦେବା। ତ ଦେଖନ୍ତୁ, ପରିବା ଆମର କେତେ ବଢ଼ିଆ ଭାବରେ ସିଝି ଯାଇଛି, ମାତ୍ର ଗୋଟା ଗୋଟା ଅଛି। ଏମିତି ହିଁ ଥିଲେ ଆମର ଡାଲମା ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ଆମେ ତାକୁ ଟିକେ ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ତାପରେ ଆମେ ତାକୁ ଘୋଡ଼େଇକି କିଛି ମିନିଟ୍ ପର୍ଯ୍ୟନ୍ତ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇକି ଭଲ ଭାବରେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଘୋଡ଼େଇ ନେଇଛି। ତ ଆପଣଙ୍କୁ ଘୋଡ଼ା ଖୋଲିକି ଦେଖାଉଛି, 7 ମିନିଟ୍ ପରେ କେତେ ବଢ଼ିଆ ଭାବରେ ଆମର ଡାଲମାଟି ଫୁଟିଗଲାଣି। ତ ତା'ର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଦେଖନ୍ତୁ, ପରିବା ଆମର ଗୋଟା ଗୋଟା ଅଛି, ମାତ୍ର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ଦେଖନ୍ତୁ, ଆମର ଡାଲମା ପୁରା ପ୍ରସ୍ତୁତ ହେଇଗଲା। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ମୁଁ ଆପଣଙ୍କୁ ଗୋଟେ ପାତ୍ରକୁ ଖୋଲିକି ଦେଖାଉଛି ଡାଲମା। ଦେଖନ୍ତୁ, ଏତିକି ହିଁ ଥିବ ବହଳିଆ ଆମେ ଡାଲମାକୁ ରଖିବା, ତ ଯାହାଫଳରେ ଆମ ଡାଲମା ଖାଇବା ପାଇଁ ଭଲ ଲାଗିବ। ଏଇଟା ଥଣ୍ଡା ହେଲା ପରେ ମଧ୍ୟ ଆଉ ଟିକେ ଏଇଟା ବହଳିଆ ହେଇଯିବ। ତ ଏକୁ ଆପଣ ନିଶ୍ଚିତ ଭାବରେ ମୋ ପ୍ରୋସେସ୍ ଥରେ ବନାନ୍ତୁ ଏବଂ ଭାତ, ରୁଟି, ପୁରୀ, ପରଟା ଯେଉଁଥିରେ ବି ଖାଆନ୍ତୁ ନା ବହୁତ ବଢ଼ିଆ ଲାଗିବ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।